କାନ୍ଦେ ତ ଲଢ଼ିବୁ, କିନ୍ତୁ ଏ ସରକାର ଯେଉଁପରି ଭାବେ ପଞ୍ଚାୟତକୁ କଲା ମନ ଇଚ୍ଛା, ତାଙ୍କର ଯେଉଁଠି ସୁବିଧା ହେବ ସେହି ଅନୁସାରେ ପଞ୍ଚାୟତ ଗୁଡ଼ାକ ଗଢ଼ିଲେ ଏବଂ ସମିତି ମେମ୍ବର ସେହି ଅନୁସାରେ ଗଢ଼ିଲେ, ଚେୟାରମ୍ୟାନ୍ ମଧ୍ୟ ସେହି ଅନୁସାରେ ଘୋଷଣା କଲେ ତାଙ୍କ ସୁବିଧା ପାଇଁ। ଆମ ଆପତ୍ତି କିଛି ଶୁଣିଲେନି ପଞ୍ଚାୟତ ରାଜ ମନ୍ତ୍ରୀ, କିଛି ଶୁଣିଲେନି ପଞ୍ଚାୟତ ସେକ୍ରେଟେରୀ, ଶୁଣିଲେନି ତାଙ୍କ ଡାଇରେକ୍ଟର, ଶୁଣିଲେନି କେହି, ଶୁଣିଲେନି ତାଙ୍କ ଇଚ୍ଛା। ତାଙ୍କୁ ସୁହାଇଲା ଭଳିଆ ସରପଞ୍ଚ ସମିତି ମେମ୍ବର ଅଧ୍ୟକ୍ଷ ପଦ କଲେ। ଏଠି ଅର୍ବର ସେବା କରିଛନ୍ତି, ଜଟଣୀ ସହର 80% ହେଉଛନ୍ତି OBC ପାଇକ ସହର, ପାଇକ ଲୋକ ସେଠି ଭରା, ସେଠି ଅଧ୍ୟକ୍ଷ ପଦ କରିଦିଅନ୍ତି ହରିଜନ। ଗୋଟେ 19 ୱାର୍ଡ ସେଠି 95% ହେଉଛନ୍ତି ସବର୍ଣ୍ଣ, ସେଠି ହରିଜନ କରିଦେଇଛନ୍ତି। ଇଏ କ'ଣ ଭଣ୍ଡପଲ୍ଲି? ଯେମିତି ପଞ୍ଚାୟତ ନିଜ ହାତକୁ ସଜାଡ଼ିକି ନେବା ପାଇଁ ଚେଷ୍ଟା କରୁଛ, ସେମିତି ଅର୍ବନ କରିବ? ଭୁବନେଶ୍ୱର 18 ତାଙ୍କ ମନ ଇଚ୍ଛା କର୍ପୋରେସନ ୱାର୍ଡ କରିଛନ୍ତି, ଆମ ଆପତ୍ତି କିଛି ଶୁଣିଲେନି। ଆମେ କଂଗ୍ରେସ ତରଫରୁ ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ଯେଉଁଠି ଯାହା ଦେଲୁ କିଛି ନାହିଁ, ତାକୁ ସବୁ ଚିରିକି ଫୋପାଡ଼ି ଦେଲେ ତାଙ୍କ ମନ ଇଚ୍ଛା କରିଛନ୍ତି। କାଲି ଯେଉଁ ଘୋଷଣା କରିଛନ୍ତି, ଆମେ ସମସ୍ତେ ମର୍ମାହତ। ନବୀନ ବାବୁ ପାୱାରରେ ରହି ପାୱାର ଏକଦମ ପାଗଲ ହେଇଯାଉନି, ଘର ଭିତରେ ରହି 5 ଅଫିସର ଧରି କ୍ରାକ୍ ହେଇଯାଉନି। ସ୍ୱତନ୍ତ୍ର ଇଲେକ୍ସନ ଯେତେବେଳେ ହେଉଛି ଫ୍ରିଡମ୍ ଦିଅ, ଫ୍ରି କରିଦିଅ ଜନସାଧାରଣଙ୍କୁ, ଯେଉଁଠି ହରିଜନ ଅଧିକା ହରିଜନ ୱାର୍ଡ଼ କର, ଯେଉଁଠି ଆଦିବାସୀ ଅଧିକା ଆଦିବାସୀ ୱାର୍ଡ଼ କର, ଯେଉଁଠି OBC ଅଧିକା ଜେନେରାଲ କରିଛ OBC ତ ମାଗୁ ମାରିଦେଲ, OBC ନାହିଁ ତାକୁ ସବଳ କରିଦେଲ, ସେତେବେଳେ ଆମର ଆପତ୍ତି ନାହିଁ। ସେଠାଇ ମଧ୍ୟ ନବଭାଗ ଯେଉଁଠି ଅଛନ୍ତି OBC ସେଠି କରିଛ ହରିଜନ, ଉଦାହରଣ ଦେଇଛି ଜଟଣୀର ୱାର୍ଡ଼ ଗୋଟେ 19 ନବଭାଗ ବା ସେଠି ହେଉଛନ୍ତି ସବର୍ଣ୍ଣ, ସେଠି କରିଛ ହରିଜନ, ଜଟଣୀ ସହରୁ କରିଛ ଅଧ୍ୟକ୍ଷ ହରିଜନ। ଲଜ୍ଜା, ଘୋର ଲଜ୍ଜା, ଏ ଅନ୍ୟାୟ ଭଗବାନ ସହିବେନି ନବୀନ ପଟ୍ଟନାୟକ, ତମ ସହଯୋଗୀମାନଙ୍କୁ ସୂଚାଇ ଦିଅ, ୟାକୁ କେବେ ଗଡ୍ ସହିବେନି, ପ୍ରଶ୍ନ ନାହିଁ, ୟାର ଗୋଟେ ବିରାଟ ବିସ୍ଫୋରଣ ହେବ। ଗୋଟେ ଇଲେକ୍ସନ ପାଇଁ ସବୁ ଫ୍ରି, ଏ ଇଲେକ୍ସନ କମିଶନର ଏଠି ପାଗଲ ଜଣେ ବସିଛି, ଆଉ ଡେଲି ତ ଯେଉଁ ରାଲି ହେଉଛି 1000 ଖାଇବା ପିଇବା 1000 ବଣ୍ଟା, ତ ନୋଟ ବଣ୍ଟା ହେଉଛି, ଡ୍ରେସ୍ ବଣ୍ଟା ହେଉଛି, ଖାଦ୍ୟ ବଣ୍ଟା ହେଉଛି, ଏଇ ଇଲେକ୍ସନ କମିଶନ କହିଲେ ଚିକିଣି କଥା କହୁଛି। 5 ରାଜ୍ୟରେ ସେ ଅର୍ଡ଼ର କରିଦେଲେ ଏତେ ପବ୍ଲିକ ମିଟିଂରେ 1000 ଲୋକ ବସିବେ, ଏହାର କିଛି ନାହିଁ ଏ ପଞ୍ଚାୟତ ବୋର୍ଡ଼ରେ। ଏ ଲଜ୍ଜା, ଇଏ ଯାହା କହିବେ 5T ସେଇଆ ସେ କରିବେ, ତେଣୁକରି ସରକାର ଏହାର ଜବାବ ନିଶ୍ଚୟ ଦେବେ।